ଦେଖନ୍ତୁ ମନ୍ଦିର ପାଇଁ ପଇସା ଆସିଥିବା ପଇସାକୁ କେମିତି ଖାଇଦେଇଛି ଏ ମାଇକିଆ ଠାକୁର ବେଟି ଖଟୁଳି ଖାଇଦେଇଛନ୍ତି ମାଇକିଆ। ଲାଷ୍ଟକୁ ମନ୍ଦିର ପଇସା ବି ଛାଡ଼ିଲେନି, ଲୋକଙ୍କ ଭତ୍ତା ପଇସା ଡାଣ୍ଡି ମାରୁଛନ୍ତି, ଲୋକଙ୍କ ମଲା ଲୋକଙ୍କ ପଇସା ବି ଡାଣ୍ଡି ମାରିଦେଲେ। ଲାଷ୍ଟକୁ ଠାକୁର ଖାଇ ଖଟୁଳି ବିକିଦେଲେ ମାଇକିଆ। ଆପଣମାନେ ଭଲସେ ମନ୍ଦିରଟିକୁ ଦେଖନ୍ତୁ, ମନ୍ଦିର ପାଇଁ ପ୍ଲାଷ୍ଟର ହେବା ପାଇଁ ଆସିଥିବା ପଇସା ବି କେମିତି ଡାଣ୍ଡି ମାରି ଖାଇଦେଉଛନ୍ତି। ଦେଖନ୍ତୁ ମନ୍ଦିର ପାଇଁ ପଇସା ଆସିଥିବା ପଇସାକୁ କେମିତି ଖାଇଦେଇଛି ଏ ମାଇକିଆ ଠାକୁର ବେଟି ଖଟୁଳି ଖାଇଦେଇଛନ୍ତି ମାଇକିଆ। ଲାଷ୍ଟକୁ ମନ୍ଦିର ପଇସା ବି ଛାଡ଼ିଲେନି, ଲୋକଙ୍କ ଭତ୍ତା ପଇସା ଡାଣ୍ଡି ମାରୁଛନ୍ତି, ଲୋକଙ୍କ ମଲା ଲୋକଙ୍କ ପଇସା ବି ଡାଣ୍ଡି ମାରିଦେଲେ। ଲାଷ୍ଟକୁ ଠାକୁର ଖାଇ ଖଟୁଳି ବିକିଦେଲେ ମାଇକିଆ। ଆପଣମାନେ ଭଲସେ ମନ୍ଦିରଟିକୁ ଦେଖନ୍ତୁ, ମନ୍ଦିର ପାଇଁ ପ୍ଲାଷ୍ଟର ହେବା ପାଇଁ ଆସିଥିବା ପଇସା ବି କେମିତି ଡାଣ୍ଡି ମାରି ଖାଇଦେଉଛନ୍ତି। ଦେଖନ୍ତୁ ମନ୍ଦିର ପାଇଁ ପଇସା ଆସିଥିବା ପଇସାକୁ କେମିତି ଖାଇଦେଇଛି ଏ ମାଇକିଆ ଠାକୁର ବେଟି ଖଟୁଳି ଖାଇଦେଇଛନ୍ତି ମାଇକିଆ। ଲାଷ୍ଟକୁ ମନ୍ଦିର ପଇସା ବି ଛାଡ଼ିଲେନି, ଲୋକଙ୍କ ଭତ୍ତା ପଇସା ଡାଣ୍ଡି ମାରୁଛନ୍ତି, ଲୋକଙ୍କ ମଲା ଲୋକଙ୍କ ପଇସା ବି ଡାଣ୍ଡି ମାରିଦେଲେ। ଲାଷ୍ଟକୁ ଠାକୁର ଖାଇ ଖଟୁଳି ବିକିଦେଲେ ମାଇକିଆ। ଆପଣମାନେ ଭଲସେ ମନ୍ଦିରଟିକୁ ଦେଖନ୍ତୁ, ମନ୍ଦିର ପାଇଁ ପ୍ଲାଷ୍ଟର ହେବା ପାଇଁ ଆସିଥିବା ପଇସା ବି କେମିତି ଡାଣ୍ଡି ମାରି ଖାଇଦେଉଛନ୍ତି। ଦେଖନ୍ତୁ ମନ୍ଦିର ପାଇଁ ପଇସା ଆସିଥିବା ପଇସାକୁ କେମିତି ଖାଇଦେଇଛି ଏ ମାଇକିଆ ଠାକୁର ବେଟି ଖଟୁଳି ଖାଇଦେଇଛନ୍ତି ମାଇକିଆ। ଲାଷ୍ଟକୁ ମନ୍ଦିର ପଇସା ବି ଛାଡ଼ିଲେନି, ଲୋକଙ୍କ ଭତ୍ତା ପଇସା ଡାଣ୍ଡି ମାରୁଛନ୍ତି, ଲୋକଙ୍କ ମଲା ଲୋକଙ୍କ ପଇସା ବି ଡାଣ୍ଡି ମାରିଦେଲେ। ଲାଷ୍ଟକୁ ଠାକୁର ଖାଇ ଖଟୁଳି ବିକିଦେଲେ ମାଇକିଆ। ଆପଣମାନେ ଭଲସେ ମନ୍ଦିରଟିକୁ ଦେଖନ୍ତୁ, ମନ୍ଦିର ପାଇଁ ପ୍ଲାଷ୍ଟର ହେବା ପାଇଁ ଆସିଥିବା ପଇସା ବି କେମିତି ଡାଣ୍ଡି ମାରି ଖାଇଦେଉଛନ୍ତି।